ପୁଣି ଚର୍ଚ୍ଚାରେ ବାଲେଶ୍ୱର। 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଜେଜେବାପା ଥାନାରେ ଅଟକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ଅମରଦା ରୋଡ଼ ଫାଣ୍ଡି ଅନ୍ତର୍ଗତ ପଦ୍ମଉଦ ଗ୍ରାମରେ। ଅଭିଯୁକ୍ତ ଜଣକ ସେହି ଗ୍ରାମର କରୁଣାକର ବେହେରା। ସୂଚନା ଅନୁସାରେ ଗତ ରବିବାର ଦିନ ବାପା ଓ ମା ଘରେ ନଥିଲେ। ସେହି ସମୟରେ ନାବାଳିକା ଜଣକ ପଡ଼ୋଶୀଙ୍କ ଘରକୁ ଯିବା ସମୟରେ କରୁଣାକର ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିବା ବୋଲି ମା ଥାନାରେ ଅଭିଯୋଗ କରିଛନ୍ତି। ଝିଅର ଚିତ୍କାର ଶୁଣି ପଡ଼ୋଶୀ ପିଇସି ଆସି ଜେଜେବାପାଙ୍କ ଠାରୁ କଲେ ଉଦ୍ଧାର। ବାପା ଓ ମା ଘରକୁ ଫେରିବା ପରେ ଘଟଣା ସମ୍ପର୍କରେ ନାବାଳିକା ଜଣକ କାନ୍ଦି କାନ୍ଦି ସମସ୍ତ କଥା କହିଥିଲା। ପରିବାର ଲୋକେ ମଙ୍ଗଳବାର ଏ ସମ୍ପର୍କରେ ଅମରଦା ରୋଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ଅଭିଯୁକ୍ତ ଜଣକୁ ଘରୁ ଉଠାଇ ଆଣି ଫାଣ୍ଡିରେ